ଗ୍ରୀଷ୍ମ ଆରମ୍ଭରୁ ପାନୀୟ ଜଳ ସମସ୍ୟା ବଲାଙ୍ଗୀର କଣ୍ଟାବାଞ୍ଜିରେ ଉତ୍କଟ ହେବାରେ ଲାଗିଛି ଜଳ ସମସ୍ୟା। ଜଳକଷ୍ଟ ଜନିତ ସମସ୍ୟାର ସମାଧାନ ପାଇଁ ବଙ୍ଗମୁଣ୍ଡା ବ୍ଲକ ସଦରର 7 ଏବଂ 8 ନମ୍ବର ୱାର୍ଡର ଲୋକେ ବିଡିଓଙ୍କ ଠାରେ ଦ୍ୱାରସ୍ଥ ହୋଇଥିଲେ। ବଙ୍ଗମୁଣ୍ଡାର ଏହି 2 ୱାର୍ଡରେ 2000ରୁ ଅଧିକ ଲୋକେ ବସବାସ କରୁଥିବା ବେଳେ ପାନୀୟ ଜଳର କୌଣସି ବ୍ୟବସ୍ଥା କରାଯାଇ ନଥିବା ଅଭିଯୋଗ କରିଛନ୍ତି। ଏହି 2 ୱାର୍ଡକୁ ଜଳ ଯୋଗାଣର ସ୍ଥାୟୀ ବ୍ୟବସ୍ଥା କରାଯିବା ପାଇଁ ଦାବି କରିବା ସହ ବର୍ତ୍ତମାନର ଅଭାବକୁ ଦୂରେଇବା ପାଇଁ ଟ୍ୟାଙ୍କର ମାଧ୍ୟମରେ ଜଳ ଯୋଗାଣ ପାଇଁ ନିବେଦନ କରିଥିଲେ।